ସିରିୟସ୍ଲି କହୁଛି, ମାତ୍ର ମୋ ଜୀବନରେ ଗୋଟେ ସ୍ପେଶାଲ ମଣିଷଙ୍କୁ ମୁଁ ବେଶୀ ଭଲ ପାଏ, ସେ ହେଉଛନ୍ତି ଟ୍ରାନ୍ସଜେଣ୍ଡର। ଆଉ ଯେତେବେଳେ ସେମାନଙ୍କ ଭିତରେ ବି ରାଜନୀତି ପଶିଲାଣି, ମୁଁ ଦେଖିକି ମାନେ ମୁଁ ଦୁଃଖ ପ୍ରକାଶ କରିବି କି କାହାକୁ ସପୋର୍ଟ କରିବି କି ଏଗୁଡ଼ାକ ଦେଖିକି ମୋତେ ଭଲ ଲାଗୁନି ବୋଲି ବି କହିପାରୁନି। ବୋଲେ ସତରେ ଆଜି ମୋତେ ସତରେ ଖରାପ ଲାଗୁଛି। କ'ଣ ପାଇଁ? ଯେଉଁ ମଣିଷମାନେ ସବୁବେଳେ ଖୁସି ବାଣ୍ଟୁଥିବେ, ଯେଉଁ ମଣିଷମାନେ ଭିତରେ ଏତେ ଦୁଃଖ ଥାଇକି ବି ଲୋକମାନଙ୍କୁ ହସାଉଥିବେ, ଲୋକମାନେ ସେମାନଙ୍କର ମଜାକ ବନେଇଲା ପରେ ବି ସେମାନେ ଗୋଟେ ପଜିଟିଭ୍ ଭାଇବ୍ ଦେଉଥିବେ, ଆଜି ଯେତେବେଳେ ସେମାନଙ୍କର ଲାଇଫ୍ ଭିତରେ ମାତ୍ର ଏ ରାଜନୀତି, କୂଟନୀତି, ଝଗଡ଼ା, ପାଟି ତୁଣ୍ଡ, ମରଣାତ୍ମକ ଆକ୍ରମଣ ବି ସେମାନେ ମାନେ ତାକୁ ବି ଛାଡ଼ିନାହାନ୍ତି, ବୋଲେ ଏଗୁଡ଼ାକ ଦେଖିବା ପାଇଁ ବି ମୋତେ ଖରାପ ଲାଗୁଛି। ଆପଣ ତ ଏବେ ପୁରା ମାନେ ଯେତେବେଳେ ବି ହେଲେ ଦୂରଭାଷକୁ ଏମିତି ଏମିତି ଖାଲି ସ୍କ୍ରୋଲ୍ କରିଦେବେ, ମାତ୍ର ଖାଲି ଦେଖିବେ ରାସ୍ତା କଡ଼ରେ ଏମିତି ଏମିତି ବର୍ଷାରେ ଭିଜି, ଏ ଖରାପ ସେ ଖରାପ, ସିରିୟସ୍ଲି ଭଲ ଲାଗୁନି। ଏତିକିରେ ଆଜ୍ଞା କଥା ସରିଯାଏନି, ଏରେ ଯେଉଁ ଆମର ଭଦ୍ରକ ଆଡ଼େ ହେଲା ଗୋଟେ ନାଟୁଡ଼େ କିଅଣ ହେଉଥିଲା, ସେଇଠି ସବୁ କିନ୍ନର ଭଉଣୀମାନେ ଆସିକି ସେଇଠି ସବୁ ଆସନ୍ତି, ସବୁ ବର୍ଷ ଆକା ଆସନ୍ତି। ଏଇଥର କିଅଣ ହେଲା, ସେ ଚେକ୍ ଗେଟ୍ର ଯେଉଁ ଟୋଲ୍ ଗେଟ୍ର ପଇସା ଯେଉଁ ସବୁ ନଥାଏ କି ଯେଉଁ ସବୁ ଆଦାୟ କରୁଛନ୍ତି, ସେ ଗୋଟେ ଟୋଲ୍ ଗେଟ୍ଟା ଗୋଟେ ଜାଗାରୁ ଉଠିକି ଆହୁରି ଗୋଟେ କାନି ପଳାଇ ଆସିଲା, ସେ କାନିରେ ତାଙ୍କର ଆକା କିଛି ତାଙ୍କର ନାହିଁ। ଏମାନେ କହିବା କଥା ଏଇଠି ତ ଥିଲା, ଆମର ଏଇଟା ଥିଲା, ସେ ଟୋଲ୍ ଗେଟ୍ଟା ସେଠିକି ପଳାଇଲା ମାତ୍ର ଆମ ଲୋକମାନେ ଯିବେ, ଏତେ କହିକି ଦୁଇ ଜଣଙ୍କ ଭିତରେ ଏତିକି ମାଡ଼ଗୋଳ ଝଗଡ଼ା ଲାଗିଲେ ଲାଗିଲେ ଆଙ୍କେ କ'ଣ କରୁଛନ୍ତି, ସେ କହିବାର କଥା କି ତାଙ୍କର ଚାରିଟା ପିଲାକୁ ସେମାନେ ଉଠେଇକି ନେଇଗଲେ କି ଗୁଣ୍ଡା ଟିଭିରୁ ଦେଖୁଛ ହେ। ତାପରେ ତୁମୁଳ କାଣ୍ଡ ଭାଇ, ଏ ଦୃଶ୍ୟ ତ ଦେଖିକି ମୋତେ ମୋତେ ବହୁତ ଆଜ୍ଞା ଖରାପ ଲାଗୁଛି। ମାନେ ଚୁଟି ବୁଟି କାଟି ପକେଇଛନ୍ତି ସବୁ, କି କଥା ଭାବିଲେ ପୁଣି ମାଡ଼ଗୋଳ ହେଇକି କି ରକ୍ତ ଭୁଆ ଭୁଇ ସେ କଇଁଚି ଭୁସାଭୁସି ହେଇଛନ୍ତି। କି ଅବସ୍ଥା ହେଇଛି ଆଙ୍କେ, ମୁଣ୍ଡ ଫୁଣ୍ଡ ଫାଟିକି କି ଅବସ୍ଥା ହେଇଛି। ନାନୀ କି ତମେ କ'ଣ ଏତେ ମାଡ଼ଗୋଳ କ'ଣ ପାଇଁ? ହଁ କ'ଣ ପାଇଁ ଏତେ ମାଡ଼ଗୋଳ? କିନ୍ନର ମାନଙ୍କୁ ଜବରଦସ୍ତି ପ୍ରେସର କରି ଉଠେଇକି ନେଇଯାଇଥିଲେ, ଉଠେଇକି ନେଇକି ତାଙ୍କ ବାଡ଼ ପିଟା କରିକି ପୁରା ଇଏ ଜୋରଦାର କରି ରଖିଥିଲେ। ଆମେ ତାଙ୍କୁ ଥାନାରେ ସେ ଯେହେତୁ ଥିଲେ, ତାଙ୍କୁ ଆମେ ଆଣିଥିଲୁ କାଢ଼ିବା ପାଇଁ, ଆମେ ଆସିଥିଲୁ ସବୁ ବର୍ତ୍ତମାନ ସବୁ ବରହମପୁରରୁ ଆସି, ବରହମପୁରରୁ ଆନ୍ଧ୍ର ଫାନ୍ଧ୍ର ସବୁ ପିଲା ଆସି ହୋଟେଲ ଭିତରେ ପଶିକି ବାଉଁଶ ଛୁରୀ କହିଲେ ସେ ବାଡ଼ି ପୁରା ଇଏ କରିଦେଇଛି ତାପରେ। ଯେଉଁମାନେ ଲୋକମାନଙ୍କୁ ହସିକି ନିଜର ଦୁଃଖ ଭିତରେ ରଖିକି ହସେଇବା ଲୋକ, ତମମାନଙ୍କ ଭିତରେ ଏତେ ମାଡ଼ଗୋଳ ଝଗଡ଼ା, ଏତେ ରାଗ ତମର, ହେ ଏତେ ଦୂରରୁ ପଳେଇ ଆସି ଏଇଠି ମାଡ଼ଗୋଳ କରୁଛ। ଆର ଯେଉଁ ହୋଟେଲ ଭାଇ, ସେଇଠି ହୋଟେଲର ସେ CCTV ଡେସ୍କ, ସେ କାଚ TV କିସ କିସ ଭାଙ୍ଗିକି କ'ଣ ଅବସ୍ଥା କରୁଛନ୍ତି ସେ ଭାଇନା କହିଲେ ମୁଁ ଶୁଣିକି ତାଟେକା। କିନ୍ନର ଭାଇ ମାମୁନ ଭାଇ କ'ଣ କହିଲ? କିନ୍ନର ଭାଇ, କିନ୍ନର ଭାଇ ମାମୁନ ହଲ୍ ବୁକ୍ କରିଥିଲେ, ତ ସେଇ ଅନୁସାରେ ମୁଁ ତାଙ୍କୁ ହଲ୍ ବି ଦେଇଥିଲି। ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ଥିଲା ତ ମୁଁ ଜାଣିନଥିଲି, କିନ୍ତୁ ସେମାନେ ଆସିକି ହଲ୍ରେ ରହିଥିଲେ 40-50 ଜଣ ଭିତରେ। ଆମେ ତ ତଳେ ଥିଲୁ, ସେମାନେ ଉପରକୁ ଚଢ଼ିଗଲେ। ସେମିତି ବହୁତ ବହୁତ ବଦମାସୀ, ମାନେ ବଦମାସୀ ଟାଇପ୍ର କାମ ବି କରୁଛନ୍ତି ସେମାନେ, ଆଉ ଭଙ୍ଗାରୁଜା ବି ଉଣା ଦିଏ ବହୁତ କରୁଛନ୍ତି। ହୋଟେଲ୍ରେ ଆପଣଙ୍କର ଫ୍ରଣ୍ଟ କାଚ ଭାଙ୍ଗିଛନ୍ତି, ଅଲଗା ଆସବାବପତ୍ର ସବୁ ବହୁତ ଭାଙ୍ଗିଛନ୍ତି, CCTV ସବୁ ଭାଙ୍ଗାଭାଙ୍ଗି କରୁଛନ୍ତି। ଆରେ ଭାଇ ଇଏ କ'ଣ ଚାଲିଛି? ଭୁବନେଶ୍ୱର ଯିବ ସେଠି ରାସ୍ତାରେ ଏତେ ଏତେ ଲୋକ ଝଗଡ଼ା ପାଟି ତୁଣ୍ଡ, ଭାଇ ଏ ଯେଉଁ ଶାନ୍ତି ତୁମକୁ ଭଲ ଲାଗୁନି କି? ଆଉ ମାନେ ତୁମର ଗୋଟେ ସ୍ପେଶାଲ ପୁଣି ବାହାରିବ ନା, କେତେବେଳେ ଆଙ୍କର କାଣ୍ଡ, କେତେବେଳେ ତାଙ୍କର କାଣ୍ଡ, କେତେବେଳେ ଆଙ୍କର କାଣ୍ଡ, ଏଇସବୁ ଏଇଆ ଚାଲିବ ଏଇଠି? ମାନେ ଲାଷ୍ଟକୁ ତମେମାନେ ଥିଲ ଚୁଟି କଟାକଟି, ଛୁରୀ ଭୁସା ଭୁସି କି କଇଁଚି ଭୁସା ଭୁସି ହବା ପାଇଁ। ଆଜ୍ଞା ଏ ମାଡ଼ଗୋଳରେ, ଦି ଦଳ ମାଡ଼ଗୋଳରେ ପୋଲିସ ଆଜ୍ଞା ବି କ'ଣ କରିବେ? ମାନେ ପୁରା କ'ଣ କର୍ଫ୍ୟୁ ଯେମିତି ହୁଏନି ସେମିତି କରିଦେଉଛନ୍ତି, ମାନେ ଦଙ୍ଗା କରିଦେଇଛନ୍ତି। ଏ କ'ଣ କରିବେ ପୋଲିସ ଭାଇମାନେ? ହଠାତ୍ କି ତମେ ଯଦି ଦଙ୍ଗା ଆରମ୍ଭ କରିଦବ ତାହେଲେ କ'ଣ ହବ? ତମେ ବେଶୀ ମାଡ଼ଗୋଳ ଜାଣିଛ ନା କ'ଣ? ଗୋଟେ ଗୋଷ୍ଠୀ ଯାଇକି ହୋଟେଲରେ ଚରମ୍ପାରେ, ଗୋଟେ ଗୋଷ୍ଠୀର ଲୋକ ଯେତେବେଳେ ଥିଲେ, ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଯାଇକି ଅପୋଜିସନ ଗ୍ରୁପ୍ର ତାଙ୍କୁ ବହୁତ ପିଟାପିଟି କରିଛନ୍ତି। ସେମାନେ ବି କଇଁଚି ଧରିଥିଲେ, ତାଙ୍କ କାରଚୁପି କାଟି ଦେଇଛନ୍ତି, ତାହାକୁ ସେ କଇଁଚିରେ ଘୁଷିଛନ୍ତି। ହେ ଭଗବାନ,
ଏମାନଙ୍କ ପାଖରେ ବି ଏମିତିଆ ଗୁଣ ଅଛି ଇଏ ଜଗନ୍ନାଥ ଜଗନ୍ନାଥ ଗୋଟେ ଗୋଷ୍ଠୀ ଯାଇକି ହୋଟେଲରେ ଚରମ୍ପାରେ ଗୋଟେ ଗୋଷ୍ଠୀର ଲୋକ ଯେତେବେଳେ ଥିଲେ ଅନ୍ୟ ଟ୍ରାନ୍ସଜେଣ୍ଡର ମାନେ ଯାଇକି ଅପୋଜିସନ ଗ୍ରୁପର ତାଙ୍କୁ ବହୁତ ପିଟାପିଟି କରିଛନ୍ତି, ସେମାନେ ବି କଇଁଚି ଧରିଥିଲେ, ତାଙ୍କ କାରଚୁପି କାଟି ଦେଇଛନ୍ତି, ତାହାକୁ ସେ କଇଁଚିରେ ଘୋଷିଛନ୍ତି, କଥା ଉପରେ ବି ଗୋଟେ ପିଲାକୁ ଫୋପାଡ଼ି ଦେଇଥିଲେ, ଆଉ ସେ ବାବଦରେ ବି ଆମର ଗୋଟେ ପୁଣି କେସ୍ ହେଇଛି, ଆଉ ସେଥିରେ ଚାରି ଜଣ ଆମର ଅଟକ ଅଛନ୍ତି, କିନ୍ତୁ ସେଥିରେ ଯେଉଁମାନେ ଇନଭଲ୍ଭ ଅଛନ୍ତି ତାଙ୍କ ଏଗେନେଷ୍ଟ୍ରୁ ନିଶ୍ଚିତ ଆମେ ଡିଷ୍ଟ୍ରିକ୍ଟ ଆକ୍ସନ୍ ନେବୁ। ଆଜ୍ଞା, ନେବା କଥା, ତୁମେ ଗୋଟେ ଡିଷ୍ଟ୍ରିକ୍ଟରେ ସେମାନେ ଅଛନ୍ତି, ଏତେ ଅଲଗା ଅଲଗା ଜାଗାରୁ ଆସିକି ତମେ ଏତେ ବଡ଼ କାଣ୍ଡ କରିଦେବ କିଏ? ଆରେ ତମେ ତ ସବୁ ମାଫିଆ ମାନଙ୍କୁ ପଛରେ ପକେଇଦେବ, ଛାତିରୁ ପେଲିଦେବ, ତୁମେ ଚୁଟି କାଟିଦେବ। ହେଇଗଲାଣି ଦୁନିଆ ଭାଇ, କାହାକୁ ଆଉ ଭଲ କହିପାରିବନି। ସତ କଥା କହୁଛି ଆଜ୍ଞା, ମୋତେ ଟ୍ରାନ୍ସଜେଣ୍ଡର ମାନେ ବହୁତ ହି ଭଲ ଲାଗନ୍ତି ଆଜ୍ଞା, ମାନେ ଆତ୍ମାରୁ ଭଲ ପାଏ, କିନ୍ତୁ ଆଜି ଏଇ ସବୁ ପରିସ୍ଥିତି ଦେଖିକି ନା ମୁଁ ଭଲ ବି କହିପାରୁନି, ଖରାପ ବି କହିପାରୁନି। ଏତିକି କହୁଛି ଯେ ଆପଣମାନଙ୍କର ଏଇ ସବୁ ଖରାପ ଦୃଶ୍ୟ ଦେଖି ମୁଁ ବହୁତ ଅଶାନ୍ତି ହେଇଯାଇଛି ଆଜ୍ଞା। ଆରେ ଭଉଣୀ, ବର୍ଷା ହେଉଛି, ତମେ ଟିକେ ଶାନ୍ତିରେ ବି କରିପାରିବ, ଶାନ୍ତିରେ ବି ଯାଇକି ଗୋଟେ ବସିପାରିବ। ପୋଲରେ ବାଡ଼ିଆ ପିଟିଲେ କି ଛାତି ଭାତି ପିଟି ପକେଇଲେଣି ଲୋ ମା ଲୋ, ହେଇଟି କିଏ କହିଲେଣି ଶୁଣ। 15 ବର୍ଷ ତଳେ ଏମାନେ ଯେଉଁ କହୁଛନ୍ତି, ମୀରା ପରିଡ଼ା ହଉ କିମ୍ବା ସାଧନା ମିଶ୍ର ହଉ କିମ୍ବା ମେଘ୍ନା ସାହୁ, ଏମାନେ କହୁଛନ୍ତି ଆମେ ଏମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିଛୁ, ଏମାନେ ଆଜି ଯାଏଁ ଏମାନଙ୍କୁ ଆଜି ଯାଏଁ କିଛି ସେମାନଙ୍କର କିଛି ସୁବିଧା ଦିଆଯାଇନି। ମୀରା ପରିଡ଼ା ଆଣି ସେ ପଇସା କିନ୍ନରଙ୍କ ନାଁରେ ଯେଉଁ ଲୁଟମାର ଯେଉଁ ଲକ୍ଷ ଲକ୍ଷାଧିକ ଟଙ୍କା ଖାଇ କଠା ବାଡ଼ି ବଙ୍ଗଲା କରି ଏଇ କିନ୍ନରମାନଙ୍କର ପଇସାରେ ବଡ଼ ଲୋକ ହୋଇ ଆଜି କିନ୍ନରମାନଙ୍କୁ ଶୋଷଣ କରିବା ଲାଗିଛି। ଏ ଜିନିଷ ଯଦି ରାଜଧାନୀରେ ବନ୍ଦ ନ ହୁଏ, ଆଗାମୀ ଦିନରେ ମୁଁ ସୁଇଟି ସାହୁ କିନ୍ନରମାନଙ୍କ ପାଇଁ ଆଗାମୀ ଦିନରେ ମୁଁ ରାଜରାସ୍ତାରେ ଓହ୍ଲାଇବି। ନାନି, ମୁଁ ତମ କଥା ବୁଝୁଛି, ତମକୁ ସପୋର୍ଟ କରୁଛି, ତମ ଦୁଃଖ ବି ବୁଝିପାରୁଛି, କିନ୍ତୁ ମୋତେ ଗୋଟେ କଥା କୁହ, ଯୋଉ କଥାଟା ତୁମେ ଏବେ କହୁଛ ସେଟା ପୂର୍ବରୁ କାଇଁ କହୁନଥିଲ? ଆଉ ଏବେ ଯୋଉ ଅପ୍ରୀତିକର ପରିବେଶ ସୃଷ୍ଟି ହଉଛି ସେଇଥିରେ କ'ଣ ସବୁ ଠିକ ହେଇଯିବ ତମକୁ ଲାଗୁଛି? ଆଉ ଗୋଟେ କଥା, ଯୋଉଟା ବି ସେ ଆଜି ହେଇଛନ୍ତି ତମେ ମାନେ ମିଶିକି କରିଛ, ଆଉ କିଏ କରିଦେଇନାହାନ୍ତି? ତ ତମେ ଯେତେବେଳେ ଏତେ ବାଟ କଥା କିଅଣ ପାଇଁ ଆଣୁଥିଲ, ଆଉ ଆଣି ସାରିଲା ପରେ ଏବେ ଯେତେବେଳେ ମୁଣ୍ଡ ଉପରେ ଦେଇ ପାଣି ଗଲା, ଏବେ ରାଜରାସ୍ତାରେ ଓହ୍ଲେଇ ତମେ ମାନେ ବି ଅଶାନ୍ତି ହଉଛ, ନର୍ମାଲ ଲୋକମାନଙ୍କୁ ବି ଅଶାନ୍ତି କରୁଛ। ଯଦି ସରକାର ନ ଶୁଣନ୍ତି, ଯଦି ତଦନ୍ତ ନ ହୁଏ, ଆଗାମୀ ଦିନରେ ଆମେ ଆଜି ଯେତିକି କିନ୍ନର ଆସିଛନ୍ତି ତାରୁ ଶତାଧିକ ଅଧିକ କିନ୍ନର ସମସ୍ତେ ଆଜି ରାଜରାସ୍ତାରେ ବସିବେ। କିନ୍ନର ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ଜଳିବ। ବୋଇଲୁ କୋ କୋ କୋ, ମୁଁ କ'ଣ କହିବି, ତ ମୋ ଉପରେ ଚଢ଼ି ଗଲେଣି ପୁରା। କିନ୍ନର ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଦରକାର ପଡ଼ିଲେ ରାଜରାସ୍ତାରେ ନିଆଁ ଜଳିବ। ମୁଁ ଜାଣିନି ଆଜ୍ଞା ଆପଣ କ'ଣ କରିବେ, କାହିଁକି ଏମିତି ହେଉଛନ୍ତି, ଏହାର ରେଜଲ୍ଟ କ'ଣ ହେବ ମୁଁ ଜାଣିନି, କିନ୍ତୁ ଏତିକି ଆଜ୍ଞା କହି, ଏମିତି ବି ବହୁତ ଲୋକ ଅଛନ୍ତି ଯେ ଆପଣଙ୍କ ସମ୍ପ୍ରଦାୟର ଲୋକଙ୍କୁ ବହୁତ ପସନ୍ଦ କରିବାର, ଆଉ ଏଇସବୁ ଘଟଣା ଦେଖିକିନା ପର୍ସନାଲି ମୁଁ କହୁଛି ମୋତେ ଆଜ୍ଞା ଫିଲ୍ ହେଲାଣି ଯେମିତି ଆପଣମାନଙ୍କ ଭିତରେ ବି ରାଜନୀତି ଆଜ୍ଞା ପଶିଗଲାଣି। 4-5-7-8 ଜଣ ମିଶି ଆମକୁ ବହୁତ ଜୋର ଶୋଷଣ କରୁଛନ୍ତି, ଆମକୁ ବହୁତ ଅତ୍ୟାଚାର କରୁଛନ୍ତି, ଆମଠୁ ସବୁ ଲୁଟି ଲୁଟା ନେଲେ, ଆମ ନାଁରେ ସବୁ ପ୍ରୋଜେକ୍ଟ ଆଣିଲେ, ସବୁ ଖାଇଲେ, ଆମ ପାଇଁ କୋଟିପତି ହେଲା, ମୀରପଡ଼ା କୋଟିପତି ହେଲା, ଏବେ ଆମକୁ ରାଜରାସ୍ତାରେ ଛାଡ଼ିଦେଲା। ଖରାପ ବାର୍ତ୍ତା ଦୟାକରି ସମାଜକୁ ଦିଅନ୍ତୁ ନାହିଁ, ଆଉ ଆପଣଙ୍କୁ ଭଲ ପାଉଥିବା ଲୋକଙ୍କୁ, ଆପଣଙ୍କୁ ସମ୍ମାନ ଦେଉଥିବା ଲୋକଙ୍କ ଆଖି ଆଗରେ ଆପଣ ଖରାପ ହୁଅନ୍ତୁନି। ଯିଏ କହୁଛନ୍ତି ଆମେ ଓଡ଼ିଶାର ସଭାପତି, ସେଇ ସଭାପତି ଆଜି ମୀରା ପରିଡ଼ା, ଆଜି ଏସବୁ କାମର ନାଟର ଗୋବର୍ଦ୍ଧନ, ଆଜି ବଡ଼ ବଡ଼ ଭାଷଣ ଦେଇ ବଡ଼ ବଡ଼ ଟିଭି ନ୍ୟୁଜ୍ରେ ଆଜି କୋଟିପତିର ମାଲିକ ହେଇ ଆଜି ସାଧାରଣ ଖଟିକିଆ ମେହନତ ଲୋକଙ୍କର ହରି ଲୁଟ୍ କରିଛନ୍ତି। ଯିଏ ତା ବିରୁଦ୍ଧରେ କହୁଛି ତାକୁ ଆତ୍ମ ମାରିବା ପାଇଁ ଯୋଜନା ଧମକ ଦିଆଯାଉଛି, ଗୁଣ୍ଡା ବାହିନୀ ଲଗାଇ ସେ ପିଲାମାନଙ୍କୁ ଡରେଇ ଭୁତେଇ ଏସବୁ କାମରେ ଲିପ୍ତ ରହୁଛି, ତା ପାଇଁ ତଦନ୍ତ ପରିସର ଆସିବା, ଆସିଲେ ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତା ଓହ୍ଲେଇବୁ। ଦେଖାଯାଉ ଆଙ୍କର ନଈ ବଢି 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 କେତେ ବାଟ ଯାଉଛି, ୟାର ରେଜଲ୍ଟ କ'ଣ ବାହାରୁଛି, ଆଉ କେତେ ଦିନ ଏମାନେ ଏମିତି ହେଉଛନ୍ତି? ଜଗନ୍ନାଥ ଭରସା ଭାଇ, ଆଙ୍କୁ ଆଉ ମୁଁ କିଛି କହିପାରିବିନି।